ଦେବେ। ମୁଁ ହେଉଛି 6 ନମ୍ବର ଜୋନ୍ର ସମିହା ଇଫ୍ତେଖାର, ଜିଲ୍ଲା ପରିଷଦ ଠିକ୍ ପ୍ରାର୍ଥୀ। ଆଉ ମୁଁ ଏଠି ଆସି ଦେଖିଲି, ସମସ୍ତଙ୍କର ମୋ ଉପରେ ବହୁତ ମାନେ ଭଲ ଭାବନା ସବୁ ଅଛି। ଆଉ ବହୁତ କିଛି ହେଇନି ଏଠି, ଯାହା ପାଇଁ ସେମାନେ କମ୍ପ୍ଲେନ୍ କରୁଛନ୍ତି। କ'ଣ କ'ଣ ସେ ସବୁ ହେଇନି? ସେ ବ୍ରିଜ୍ ଗୋଟେ ହେଇଛି ଯେ ଏତେ ଉଞ୍ଚା ହେଇକି ହେଇଛି, ମାନେ ତା ପିଲା ଛୁଆ ବି ଯିଏ ବି ଯିବେ ଉଠିକି ଯିବେ ନା, ସାଇକେଲ ଗାଡ଼ି କିଛି ବି ମାନେ ସିଧାରେ ଯାଇପାରିବନି। କ'ଣ କ'ଣ ପଞ୍ଚାୟତର ଆପଣ ସମସ୍ୟା ଦେଖିଲେ, ଯୋଉଥିପାଇଁ ଆପଣ ସ୍ଥିର କଲେ? ସେଠି ମନ୍ଦିର ନାହିଁ, ମନ୍ଦିର ନାହିଁ, ସେମାନେ କମ୍ପ୍ଲେନ୍ କରୁଛନ୍ତି। ହଁ, ଚାଳ ଛପର ଘର, ଏମିତି ବହୁତ ଅସୁବିଧାରେ ଅଛନ୍ତି। ଜରି ଟାଙ୍ଗିକି, ତମ୍ବୁ ପକେଇକି ଅଛନ୍ତି ସମସ୍ତେ। ତ ଆପଣ କ'ଣ ମୁଦ୍ଦା ରଖିଛନ୍ତି? ଆପଣ ନିର୍ବାଚନ ଲଢୁଛନ୍ତି, କ'ଣ କଲେ ଜିତିଲେ ଆପଣ କ'ଣ କରିବେ ବୋଲି ଲୋକଙ୍କୁ ମୁଁ କହୁଛନ୍ତି? ଏମାନଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁଛି, ହେଲେ ଏମାନଙ୍କ ସପୋର୍ଟ ମିଳିଗଲା ପରେ ମୁଁ ଯାହା କରିବି ମୁଁ କହିବିନି, ମୁଁ କଲା ପରେ କରିକି ଦେଖେଇବି। ତଥାପି ଆପଣ ତ କ'ଣ ମୁଦ୍ଦା ନେଇକି ଯାଉଥିବେ ଲୋକମାନଙ୍କୁ, ଲୋକମାନେ ପଚାରୁଥିବେ କ'ଣ କ'ଣ ଆପଣ ତାଙ୍କୁ- ବେସିକ୍ ଇଏ ରଖିଛନ୍ତି? ସମର୍ଥନ ଦେଉଛି ତାଙ୍କୁ, ଯାହାର ଯାହା ବି ଅସୁବିଧା ଅଛି ସବୁ ପୂରଣ କରିବି, ମୁଁ ଏତିକି କହିକି ଆସୁଛି। ଠିକ୍ ଅଛି। ନାହିଁ ଆମ୍ବୁଲାନ୍ସର ମୁଁ ଗୋଟେ କରିବି। ଡକ୍ଟରର ବି ଅସୁବିଧା ଅଛି, ଡକ୍ଟର ବି କେହି ଏଠି ନାହାନ୍ତି, ଡକ୍ଟର ଆଣିବାକୁ ଏ କରିବି। ଏତିକି କହୁଛି। ମୋ ହାତ ଚିହ୍ନରେ ମୋତେ ଭୋଟ ଦେଇକି ମୋତେ ଜିତାନ୍ତୁ, ଜିତାନ୍ତୁ। ମୋ ଚିହ୍ନ ହେଉଛି ହାତ ଚିହ୍ନ। ମୁଁ ଏତିକି କହିବାକୁ ଚାହୁଁଛି କି ମୁଁ ମୋତେ ହାତ ଚିହ୍ନରେ ଭୋଟ ଦେଇକି ମୋତେ ଜିତାନ୍ତୁ। ମୁଁ ସମସ୍ତଙ୍କ ପାଇଁ ଯାହାର ଯାହା ବି ଅସୁବିଧା ଅଛି ମୁଁ ସବୁ ପୁରା କରିବି। ମୁଁ ଲକି ମଲ୍ଲିକ, କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ପଦାର୍ପଣ କରିଛି। ତ ବର୍ତ୍ତମାନ କ'ଣ ମୋର ଚିହ୍ନ ଆପଣଙ୍କର- ହଁ, ସିଡ଼ି ଚିହ୍ନ। ତ ବର୍ତ୍ତମାନ ଆପଣ ଗାଁ ଗାଁ ବୁଲୁଛନ୍ତି, ଘର ଆଜ୍ଞା। ଘର ବୁଲୁଛନ୍ତି, କ'ଣ କ'ଣ ସବୁ ଆପଣଙ୍କର ରହିଛି? ନିର୍ବାଚନୀ ମୁଦ୍ଦା କ'ଣ ରହିଛି, ଜୋର କହିବେ। ମୁଁ ନିର୍ବାଚନରେ ଜିତିଲେ ଲୋକମାନଙ୍କର ଅସୁବିଧା ଯାହା ଅଛି ତାହା ପୂରଣ କରିବି। ତ କ'ଣ କ'ଣ ସବୁ ଲୋକମାନଙ୍କ ଅସୁବିଧା ଆପଣ ଦେଖୁଛନ୍ତି? ଲୋକମାନଙ୍କର ଘରକୁ ଯିବା ପାଇଁ ରୋଡ଼ ନାହିଁ, ଚାଳ ଛପର ଘରେ ଅଛନ୍ତି ଜରି ଟାଣି, ଆଉ ଅନ୍ୟାନ୍ୟ ଅସୁବିଧା ବି ଅଛି, ତାହା ସବୁ ପୂରଣ କରିବି। ଆଚ୍ଛା, ଆପଣ କ'ଣ ପାଇଁକା ବର୍ତ୍ତମାନ ଘରୁ ଗୋଡ଼ କାଢ଼ିଲେ, ପଞ୍ଚାୟତ ଇଲେକ୍ସନ ଠିଆ ହେଲେ? କ'ଣ ସବୁ ଏ ଅସୁବିଧା ଥିଲା? ପଞ୍ଚାୟତରେ ବହୁତ ଦୁର୍ନୀତି ଚାଲିଛି। ସେ ଦୁର୍ନୀତିକୁ ହଟାଇବା ପାଇଁ ମୁଁ ଆଜି ବାହାରକୁ ପାଦ ବାହାର ତା ପାଦ ଥାପିଛି। କିଏ ଗଲା? ମୋ ବଗିଚା ମୋ କୁଡ଼ିଆକୁ ଲୋକଙ୍କୁ ମୋତେ ହିଁ ଲୋକମାନଙ୍କ ଠାରୁ ପଇସା ନେଇ ଲୋକମାନଙ୍କର କୌଣସି କାମ କରୁନାହାନ୍ତି। ଆପଣ ଯେତେ ମୋ ନାଁ ହେଉଛି ମହମ୍ମଦ ଇସ୍ତାଫିଲ। ମୁଁ 6 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପାଇଁ ମୁଁ ପ୍ରଚାରରେ ଡୋର୍ କ୍ୟାମ୍ପେନିଂରେ ବୁଲୁଛି। ଦୀର୍ଘ 10 ଦିନ ହେଲାଣି ମୁଁ 6ଟା ପଞ୍ଚାୟତ ଯାକ ବୁଲୁଛି। ଲୋକମାନଙ୍କର ବହୁତ ସମସ୍ୟା ରହୁଛି। ମେଡ଼ିକାଲ ସମସ୍ୟା ଆଉ କାକଟପୁର ମେଡ଼ିକାଲରେ ଗୋଟେ ଭଲ ଡକ୍ଟର ନାହାନ୍ତି, କି ଆମ୍ବୁଲାନ୍ସକୁ ଫୋନ୍ କଲେ ଟାଇମ୍ରେ ଆମ୍ବୁଲାନ୍ସ ଆସୁନି, କି ଭଲ ଗୋଟେ ଅପରେସନ୍ ଥିଏଟର ନାହିଁ। ଯାହା କିଛି ହେଲେ ଡକ୍ଟର ଆମକୁ ଚାରି ଛକ ରେଫର କରୁଛନ୍ତି। କ'ଣ ସ୍ୱାସ୍ଥ୍ୟ ସମସ୍ୟାକୁ ଛାଡ଼ି ଶସ୍ତା ଆଉ କ'ଣ କ'ଣ ସମସ୍ୟା ଅଛି? ଆହୁରି ବହୁତ ସମସ୍ୟା। ଘର ଘରେ ଗଲା ବେଳକୁ ଇଏ ଯେଉଁ ମୁକୁଡ଼ିଆ, ଇନ୍ଦିରା ଆବାସ, ବିଜୁ ପକ୍କା ଘର, ସବୁଥିରେ ଦୁର୍ନୀତି, ସବୁଥିରେ ଭ୍ରଷ୍ଟାଚାରୀ ଚାଲିଛି। ତାଙ୍କର ଏକ କାଳୀନ ଶାସନ ଚାଲିଛି, ଗୁଣ୍ଡା ରାଜ ଚାଲିଛି। ମାନେ ଲୋକଙ୍କଠୁ ପିସି ନେଇକି ଭତ୍ତା କରୁଛନ୍ତି, ଲୋକଠୁ ପିସି ନେଇକି ଇନ୍ଦିରା ଆବାସ ଦେଉଛନ୍ତି, ପାଇଖାନା ଦେଉଛନ୍ତି, ସବୁ କିସମର ସେ ଗୋଟେ ଦୁର୍ନୀତି ଚଲେଇଛନ୍ତି। ଏଥର ମୁଁ ଭୋଟର ଭାଇ ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି କି ଥରେ ଆମର ସମିଆ ଇଫ୍ତେଖାରକୁ 6 ନମ୍ବର ଜୋନ୍ରୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ। ନିଶ୍ଚୟ ଆପଣମାନଙ୍କର ଯାହା ଯାହା ସମସ୍ୟା ଅଛି, ନିଶ୍ଚୟ ଆପଣମାନଙ୍କର ସମସ୍ୟା ପୂରଣ ହେବ। ଦୀର୍ଘ 22 25 ବର୍ଷ ଧରି ଏ ନବୀନ ସରକାର ଗୁଣ୍ଡା ରାଜ ଚଲେଇଛି। ଏକ ଛାତ୍ରବାଦୀ ସେ ଚଲେଇଛି, ତାର ଶାସନ ଚଲେଇଛି। ଗରିବ ଲୋକ ଆହୁରି ଗରିବ ହେବାକୁ ଯାଉଛନ୍ତି। କେଉଁଠି ଚାଳ ଛପର ଘର ଲଟକି ଗଲାଣି, ପାଲ ଜରି ଟାଙ୍ଗିକି ରହୁଛନ୍ତି। ଏଇଥିପାଇଁ ମୁଁ ଭୋଟର ଭାଇ ଭଉଣୀକୁ ଆଉ ଥରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏ ଗୁଣ୍ଡାଗିରି ଶାସନକୁ ବାଦ ଦିଅନ୍ତୁ। ଆମର ସମିଆ ଇଫ୍ତେଖାରକୁ 6 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବରେ ଯେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ତାଙ୍କୁ ଥରେ ମାତ୍ର ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଉ ସୌମ୍ୟକାନ୍ତ ଖୁଣ୍ଟିଆ, କଂଗ୍ରେସର ନେତୃତ୍ୱ ନେଉଛି। ଆଚ୍ଛା, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି। କଣ୍ଟାପଡ଼ା ପଞ୍ଚାୟତ ମଧ୍ୟ ଆଜି ବର୍ତ୍ତମାନ ପ୍ରଚାର କରୁଛନ୍ତି, ଘର ଘର ବୁଲୁଛନ୍ତି। ତ କ'ଣ ବର୍ତ୍ତମାନ ଦଳର ଆଭିମୁଖ୍ୟ ରହିଛି ଆଉ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ମାନେ କେଉଁ କେଉଁ ପ୍ରମୁଖ ମୁଦ୍ଦା ନେଇକି ପଞ୍ଚାୟତ ଇଲେକ୍ସନକୁ ବାହାରୁଛନ୍ତି? ପ୍ରମୁଖ ମୁଦ୍ଦା ଇନ୍ଦିରା ଆବାସ। ବହୁତ ଲୋକଙ୍କର ଘର ଦ୍ୱାର ନାହିଁ, ଚାଳ ଘରେ ଅଛନ୍ତି। ଇଏ ସରକାର ଯେଉଁ 20 22 ବର୍ଷ ସରକାରରେ ରହିଲାଣି, ଏ ବିଜେଡ଼ି ସରକାର ଏପର୍ଯ୍ୟନ୍ତ ଲୋକଙ୍କୁ ଘର ଦେଉନି। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛି, ମିଛରେ ଇନକ୍ୱାରି କରୁଛି, ବାରମ୍ବାର ଇନକ୍ୱାରି କରୁଛି, କିନ୍ତୁ ଘର ଦେଉନି। ବିଭିନ୍ନ ସମସ୍ୟା ରହିଛି ପଞ୍ଚାୟତରେ। ପାନୀୟ ଜଳର ସମସ୍ୟା ରହିଛି, ଇନ୍ଦିରା ଆବାସର ସମସ୍ୟା ରହିଛି, ଖାଉଟି କାର୍ଡ଼ର ସମସ୍ୟା ରହିଛି, ଲାଟ୍ରିନ୍ର ସମସ୍ୟା ରହିଛି। ଆମ ସରପଞ୍ଚ, ଜିଲ୍ଲା ପରିଷଦ ସେ ସ୍ଥାନୀୟ ସମସ୍ୟା ନେଇ ବୁଲୁଛନ୍ତି ଏବଂ ରାଜ୍ୟସ୍ତରୀୟ ଉପରେ ବି କିଛି ସମସ୍ୟା ରହିଛି। ମେଡ଼ିକାଲରେ ଡକ୍ଟରଟିଏ ନାହିଁ। 22 ବର୍ଷ ସରକାର ରହିଲା ପରେ ଡକ୍ଟରଟିଏ ଦେଇପାରୁନାହାନ୍ତି। ମେଡ଼ିକାଲରେ ଯେଉଁ ମେଡ଼ିକାଲ ଥିଲା, ସେ ଭାଙ୍ଗି ଯାଉଛି, ତା ଦେହରେ ଯୋଡ଼ି ହେଉନି କିଛି। ଦରଦାମ ଉପରେ ମଧ୍ୟ କିଛି ମୋର କହିବାର ଅଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶି ଦରଦାମ ଆକାଶ ଛୁଆଁ। ବର୍ତ୍ତମାନ ପାଇଁ ସାଧାରଣ ପରିବାର, ମଧ୍ୟବିତ୍ତ ପରିବାର ଚଳିବା ପାଇଁ କଷ୍ଟକର ହେଇଯାଉଛି। ପ୍ରତିଦିନ ସାମଗ୍ରୀ କିଣିବା ପାଇଁ ସେମାନଙ୍କର ପଇସା ନାହିଁ। 14 ମସିହା ପର୍ଯ୍ୟନ୍ତ ଡାଲି ରେଟ୍ 70 ଟଙ୍କା ଥିଲା, ଏବେ ଡାଲି 150 ଟଙ୍କା। ସୋରିଷ ତେଲ 60-65 ଟଙ୍କା ଥିଲା, 200 ଟଙ୍କା। ପେଟ୍ରୋଲ ଉପରେ ଅତ୍ୟଧିକ ଟ୍ୟାକ୍ସ ନେଇ ପେଟ୍ରୋଲ ରେଟ୍ 100 ଟଙ୍କା। ଡିଜେଲ ରେଟ୍ ଅତ୍ୟଧିକ ହେବାରୁ ତାର ପ୍ରଭାବ ମାର୍କେଟ ଉପରେ ପଡ଼ୁଛି। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ମନମୁଖୀ ଶାସନ, ତା ବିରୁଦ୍ଧରେ ଆମେ ଚାହୁଁଛୁ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ଅଛନ୍ତି, ତାକୁ ହାତ ଚିହ୍ନରେ ଭୋଟ ଦିଅନ୍ତୁ। ଆଉ ସରପଞ୍ଚ ପ୍ରାର୍ଥୀ ଲକି ମଲ୍ଲିକଙ୍କୁ ନିଶୁଣି ଚିହ୍ନରେ ଭୋଟ ଦେବା ପାଇଁ ମୁଁ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି। ଏବଂ ବୁଲି ବୁଲି ଆମେ ଡୋର୍ କ୍ୟାମ୍ପେନିଂ କରୁଛୁ ଏବଂ ଲୋକଙ୍କ ସମସ୍ୟା ଶୁଣିଛୁ ଏବଂ ବିଶ୍ୱାସ ମଧ୍ୟ ଅଛି, ଲୋକଙ୍କର ଆସ୍ଥା ମଧ୍ୟ ପ୍ରକଟ କରୁଛନ୍ତି କଂଗ୍ରେସ ଉପରେ ଯେ ଆମେ ଏଥରକ କଂଗ୍ରେସକୁ ଭୋଟ ଦେବୁ। ଲୋକମାନଙ୍କର ଯେତେବେଳେ ବୁଲୁଛନ୍ତି, ଲୋକମାନଙ୍କ ପ୍ରତିକ୍ରିୟା ତଥାପି କ'ଣ ଆସୁଛି? ପ୍ରତିକ୍ରିୟା ସରକାର ବିରୁଦ୍ଧରେ ବହୁତ ଅଛି। ଏ ଯେଉଁ ମିଛୁଆ ସରକାର ବର୍ତ୍ତମାନ ପାଇଁ 20-22 ବର୍ଷ ରହିଲାଣି ଓଡ଼ିଶାରେ, ଓଡ଼ିଶାକୁ ରାସାତଳକୁ ଠେଲି ଦେଲାଣି, ଋଣ ଭାର ବଢ଼ିଗଲାଣି, ସେଥିପାଇଁ ଲୋକଙ୍କର ସରକାର ବିରୁଦ୍ଧରେ ପ୍ରତିକ୍ରିୟା ବର୍ତ୍ତମାନ ବି ଅଛି। ଆପଣ ଏ 6 ନମ୍ବର ଆପଣ ବୁଲୁଥିବେ, ଅନ୍ୟାନ୍ୟ ଗାଁ ଗଲେ ଜାଣିପାରିବେ। ଏଠି ବି ଯଦି ଯିବେ, ଏଇ ଗାଁରେ ମୁଁ ଏକା ଦେଖେଇଦେବି, ଲୋକ ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ପାଲ ପକେଇକିରି ଘରେ ଅଛନ୍ତି, ଭଙ୍ଗା କୁଡ଼ିଆରେ ଅଛନ୍ତି। ଏ 22 ବର୍ଷର ପ୍ରମାଣ ଏଇ ଗାଁରେ ଆସିଲେ ମୋତେ ମୋ ସାଙ୍ଗରେ ଯିବେ, ମୁଁ ଆପଣଙ୍କୁ ସ୍ପଷ୍ଟ ଉପରେ ମାନେ ପ୍ଲଟ୍ ଉପରେ ଦେଖେଇ ଦେଇ ଆସିବି। ତେବେ ଏଥର 6 ନମ୍ବର ଜୋନ୍ ଏବଂ କାକଟପୁରରେ କିଛି ପରିବର୍ତ୍ତନ ଆସିବ? କାକଟରେ ପରିବର୍ତ୍ତନ ଆସିବ ଏଥରକ। 6 ନମ୍ବର ଜୋନ୍ ନିଶ୍ଚିନ୍ତ କଂଗ୍ରେସ ହାତକୁ ଯିବ, କାହିଁକିନା ଯେତେ ଥର ନିର୍ବାଚନ ହେଲାଣି ଏଠି ବିଜେଡ଼ି ନେଇଥିଲା। ଏଥର ଲୋକଙ୍କର ଗୋଟିଏ ସ୍ୱର, ବିଜେଡ଼ି ହଟାଅ, କଂଗ୍ରେସ ଲାଅ।